ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମାତୃଣୀ ରୋଷେଇ ଶାଳକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଆଇଟମ୍। ତ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ ନେଇ ଆସିଛି। ଆଜି ଆମେ ବନେଇବା ଗୁଲଗୁଲା କେମିତି ବନାନ୍ତି। ତ ଚାଲନ୍ତୁ ଏଇ ପ୍ରଣାଳୀରେ କେମିତି ଆମେ ବନେଇବା ଗୁଲଗୁଲାକୁ ବହୁତ ସହଜ ଉପାୟରେ ମୁଁ ସେଇଟା ଆପଣଙ୍କୁ ଆଜି ବତେଇଦେବି। ତ ଚାଲନ୍ତୁ ଡେରି ନକରି ଆମେ ଦେଖିଦେବା ଏହାର ପ୍ରସ୍ତୁତି ଆଉ ପ୍ରଣାଳୀ ବିଷୟରେ। ତ ଦେଖନ୍ତୁ ଏଠି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି ସୁଜି ନେଇଛି। ତ ଦେଖନ୍ତୁ ସୁଜି ମୁଁ ଏଠି 250 ଗ୍ରାମ ନେଇଛି, ଆଉ ଅଟା ନେଇଛି ଯେଉଁଟାକି 500 ଗ୍ରାମ, ଚିନି ନେଇଛି ମୁଁ 250 ଗ୍ରାମ, ଆଉ ଲୁଣ ନେଇଛି ଗୋଟେ ବଡ଼ ଚାମଚର ଫୁଲ୍ ଚାମଚ, ଦେନ୍ ଖାଇବା ସୋଡ଼ା ନେଇଛି ଗୋଟେ ବଡ଼ ଚାମଚ, ଆଉ ପାନମଧୁରୀ ବି ସେମିତି ଗୋଟେ ବଡ଼ ଚାମଚ ନେଇଛି। ତ ଦେଖନ୍ତୁ ଏଠି ମୁଁ ଗୋଟେ ବଡ଼ ବେଲା ବା ଗୋଟେ ପାତ୍ର ଆପଣ ରଖିନେବେ, ଆଉ ଅଟାକୁ ଦେଖନ୍ତୁ ମୁଁ 500 ଗ୍ରାମ ଅଟା। ତ ଏଇ କପ୍ରେ ମେଜର୍ କରିକି ମୁଁ 3 କପ୍ ଯେଉଁଟାକି ମୁଁ ନେଉଛି, 3 ବୋଲ୍ ମୁଁ ଏଠି ଅଟା ନେଉଛି। ତ ଅଟାକୁ ପକାଇ ସାରିଲା ପରେ ସୁଜି ଯେଉଁଟାକୁ ମୁଁ ଚଲେଇ ନେଇଥିଲି, ତ ସୁଜି 250 ଗ୍ରାମ, ତ ଅଟା 500 ଗ୍ରାମରେ ସୁଜି ଆପଣ 250 ଗ୍ରାମ ପକାଇବେ। ତାପରେ ଦେଖନ୍ତୁ ମୁଁ ଏଠି ଲୁଣ ପକାଇ ନେଲି, ଆଉ ଚିନି ମୁଁ 250 ଗ୍ରାମ ଏଠି ପକାଇ ନେଉଛି। ତାପରେ ଦେଖନ୍ତୁ ଯେଉଁ ପାନମଧୁରୀ ଯେଉଁ ରଖିଥିବା ପକାଇ ନେବେ, ଆଉ ଖାଇବା ସୋଡ଼ା ତକ ସବୁ ପକାଇ ନେବେ। ତାକୁ ଆମେ ଭଲସେ ଏବେ ହାତରେ ମିକ୍ସ କରିନେବା। ଏବେ ତ ମିକ୍ସ ହେଇଯାଇଛି, ମୁଁ ଏବେ ଟିକିଏ ତେଲ ଦେବି ଯେଉଁଟାକି ଖାସ୍ତା ବନେଇବା ପାଇଁ, ଆଉ ବହୁତ ଯେଉଁଟାକି ଆମର ନରମ ଆଉ ବହୁତ ମୁସମୁସ ଲାଗିବ ଆମର ଗୁଲଗୁଲାଟା। ତ ଦେଖନ୍ତୁ ତେଲକୁ ଆପଣ ଯେମିତି ଖାସ୍ତା ବନାନ୍ତି ସେମିତି ଆପଣଙ୍କର ମିକ୍ସଚର୍ ସହିତ ଭଲସେ ତାକୁ ଆମେ ଫେଣ୍ଟି ନେବା, ଆଉ ଭଲସେ ଦେଖନ୍ତୁ ହାତରେ ଗୋଳେଇ ନେବା। ଏବେ ଆମେ ଧୀରେ ଧୀରେ କରିକି ପାଣି ସେଥିରେ ପକାଇ ନେବା ଆଉ ଗୋଳେଇ ନେବା। ମନେ ରଖନ୍ତୁ ଏହାର ଯେଉଁ ଆମେ କନ୍ସିଷ୍ଟେନ୍ସିଟା ବନେଇବା, ଏଇଟା ଆମର ବେଶୀ ପାଣିଆ ବି କରିବା ନାହିଁ, ବେଶୀ ଆମକୁ କାଠୁଆ ବି କରିବା ଦରକାର ନାହିଁ। ତ ଦେଖନ୍ତୁ ଯେତିକି ମୁଁ ଫୁଲ୍ ଯେଉଁ ମିକ୍ସଚର୍ଟା ବନେଇଛି ତା ପାଇଁ ଏଠି ମୋର ପୁରା ମିନିମମ୍ 500 ml ପାଖାପାଖି ପାଣି ଏଥିରେ ଲାଗିବ। ତ ଦେଖନ୍ତୁ 500 ml ପାଣିକୁ ଆପଣ ଧୀରେ ଧୀରେ କରିକି ଗୋଳେଇ ନେବେ। ତ ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି କେମିତି କନ୍ସିଷ୍ଟେନ୍ସି। ଦେଖନ୍ତୁ ଏମିତି ହିଁ ଆପଣଙ୍କର ହେବ, ବେଶୀ ଆପଣଙ୍କର ଯେଉଁଟାକି ପାଣିଆ ହେବନି ଆମର ମିକ୍ସଚର୍ଟା। ଏବେ ଏଇ ମିକ୍ସଚର୍କୁ ଆମେ ଅଧଘଣ୍ଟା ପାଇଁକି ଗୋଟେ ଘୋଡ଼େଇକି ଗୋଟେ ପ୍ଲେଟ୍ରେ ରଖିନେବା। ଅଧଘଣ୍ଟା ତ ଏବେ ଆମର ହେଇଯାଇଛି, ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଏ ମିକ୍ସଚର୍ଟା ଆମର କେତେ ଟିକିଏ ଫୁଲି ଯାଇଛି, ଯେହେତୁ ଆମର ଖାଇବା ସୋଡ଼ା ପଡ଼ିଥିଲା, ଆଉ ଏଇଟା ଆମର ଭଲସେ ଗୁଲଗୁଲା ବନେଇବା ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିବ, ଆଉ ବହୁତ ବଢ଼ିଆ ବି ଏଇଟା ଆମର ହେବ। ତ ଦେଖନ୍ତୁ ଏଠି ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ଏଥିରେ ଆମେ ତେଲ ଦେବା, ଯେଉଁଟାକି ମୁଁ 500 ml ତେଲ ନେଉଛି, ରିଫାଇଣ୍ଡ ତେଲ ନେଉଛି ଏଥିରେ। ତେଲଟା ଭଲସେ ଗରମ ହୋଇସାରିଲା ପରେ ଆମେ ଧୀରେ ଧୀରେ କରିକି ପୁରା ଗୋଲ ଗୋଲ ବନେଇକି ଆମେ ଛାଡ଼ିବା। ତ ଦେଖନ୍ତୁ ଟିକିଏ ପାଣି ରଖିଥିବେ, ଟିକିଏ ମଝିରେ ମଝିରେ ପାଣି ହାତ ହେଇକି ଆପଣଙ୍କର ସେ ଯେଉଁ ମିକ୍ସଚର୍ରୁ ଗୁଲଗୁଲା ପାଇଁ ଆଣିକି ତେଲରେ ଟିକିଏ ଛାଡ଼ୁଥିବେ। ତ ପାଣି ହାତ ହେଲେ ଆପଣଙ୍କର ଭଲସେ ସେ ଗୁଲଗୁଲାର ଯେଉଁ ମିକ୍ସଚର୍ଟା ଆମେ ଗୋଲ ବନାଉଛନ୍ତି ସେଇଟା ଆପଣଙ୍କ ହାତରୁ ଠିକ୍ସେ ଖସିଯିବ। ତ ଦେଖନ୍ତୁ ଏବେ ତ ମୁଁ ସବୁ ପକାଇ ନେଇଛି, ଏହାକୁ ଆମେ ଧୀରେ ଧୀରେ କରିକି ଗୋଟେ ଖଡ଼ିକାରେ ଏପଟ ସେପଟ କରିକି ଓଲଟେଇ ଦେବା। ଦେଖନ୍ତୁ ଗୋଟେ ସାଇଡ୍ ଆମର ବଢ଼ିଆ ସେ ଲାଲ ପଡ଼ିକି ହେଇଗଲାଣି। ଏଇଟା ଆମର ହେବା ପାଇଁ ନିହାତି 5-6 ମିନିଟ୍ ହିଁ ଲାଗିବ ଯଦି ଆପଣଙ୍କର ହାଇ ଫ୍ଲେମ୍ରେ ଦିଆଯାଇଛି। ତ ଦେଖନ୍ତୁ ମଝିରେ ମଝିରେ ଆପଣ ଏମିତି ଗୋଟେ ଖଡ଼ିକାରେ ଏପଟ ସେପଟ କରିନେଉଥିବେ, କାହିଁକିନା ଗୋଟେ ସାଇଡ୍ ଆମର ଲାଗିଯାଇପାରେ, ଯେଉଁଟାକି ତେଲରେ ପୋଡ଼ିଯାଇପାରେ, ସେଥିପାଇଁ ଆପଣ ଏହାକୁ ଏପଟ ସେପଟ କରିନେଉଥିବେ। ଦେଖନ୍ତୁ ଏବେ ତ ଧୀରେ ଧୀରେ ମୋର ହେଇଆସିଲାଣି ଯେଉଁଟାକି ଗୁଲଗୁଲା। ଏବେ ମୁଁ ତାକୁ ବାହାର କରିନେବି, ବେଶୀ ହେବା ପାଇଁ ଆମେ ଦେବାନି, ଏଇଟା ଆମର ଠିକ୍ ପରଫେକ୍ଟ ହେଇଛି। ଆକୁ ମୁଁ ଏବେ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ, ଆଉ ଆପଣଙ୍କୁ ଏଇଟା ସର୍ଭ କରିବି, ଯେଉଁଟାକି ଦେଖିନେବି କେମିତି ଏଇଟା ହେଇଛି। ତ ଗୁଲଗୁଲା ତ ଏବେ ଆମର ରେଡ଼ି ହେଇଗଲା, ଯେଉଁଟାକି ବହୁତ ବଢ଼ିଆ ସ୍ନାକ୍ସ ବହୁତ ଅଳ୍ପ ଟାଇମ୍ରେ ଆଉ ବହୁତ କମ୍ ଜିନିଷରେ ଅଟା ସୁଜି ତ ସମସ୍ତଙ୍କ ଘରେ ଥିବ, ଏଇଟାକୁ ଆପଣ ବନେଇକି ଘୁଗୁନି ସହିତ ବି ଖାଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଗୁଲଗୁଲା ଆମର ବହୁତ ବଢ଼ିଆ ସାଇଜ୍ରେ। ଆପଣଙ୍କର ଯେଉଁ ମିକ୍ସଚର୍ର ଯେଉଁ ଅନୁପାତରେ ଯଦି ଆପଣ ସମାନ ଭାବରେ ବା ଠିକ୍ ଭାବରେ କରିବେ, ତ ଆପଣଙ୍କର ଗୁଲଗୁଲା ବହୁତ ବଢ଼ିଆ ହେବ, ଆଉ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ତ ଏମିତି କରିକି ଆପଣ ନିଜେ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।